ରିମା, କଣ ହେଲା ଝିଅ? ତୁ ଏମିତି ଅଚାନକ ପଳେଇ ଆସିଲୁ। ମା, ମୋ ଶାଶୁଘର ଲୋକ ମତେ ବହୁତ ହଇରାଣ କରୁଛନ୍ତି, ସେଥିପାଇଁ ମୁଁ ସବୁ ଛାଡିକି ପଳେଇ ଆସିଛି। ହେଲେ କଥା କଣ ହେଇଛି? ଏକରେ ତ ଜଲ୍ଦି ଉଠ, ଘରର ସବୁ ଜାଗା କାମ କର, ସେଥିରେ ମତେ କେତେ କଥା ଶୁଣିବାକୁ ପଡୁଛି। ମୁଁ ଆଉ ସେଠିକି ଯିବିନି। କିଛି ନାହିଁ ଝିଅ, ତୁ ବ୍ୟସ୍ତ ହନା। ଭାଉଜ। ଆଜ୍ଞା ଦିଦି। ଆଜି ଖାଇବାରେ କଣ ବନେଇଛ? ଭେଣ୍ଡି ତରକାରୀ ବନେଇଛି। ମୁଁ ଭେଣ୍ଡି ତରକାରୀ ଖାଇବିନି, ମୋ ପାଇଁ କୋବି ତରକାରୀ ବନେଇଦବ। ଠିକ ଅଛି ଦିଦି। ଭାଉଜ, ଶାଢ଼ୀ ରଖିଛି ଧୋଇବାକୁ, ମେସିନରେ ଧୋଇବନି, ହାତରେ ଧୋଇବ, ବହୁତ କଷ୍ଟଲି ଶାଢ଼ୀ। ଠିକ ଅଛି ଦିଦି। ରିମା, ତୁ କଣ କରୁଛୁ? ଏବେ ତ ଖାଇଲି, ମୁଁ କିଛି ସମୟ ରେଷ୍ଟ ନେବି। ଆଜିକି ଆସିବାରେ ତୋର 10 ଦିନ ହେଇଗଲାଣି। ତୁ ତ କୋଉ କାମରେ ଟିକେ ହାତ ଦଉନୁ, ଓଲଟା ବୋହୂକୁ କାମ ଉପରେ କାମ ବତେଇ ଚାଲିଛୁ। ତୁ ତ ନିଜ କାମ କରିପାରିବୁ ନା? ଏକରେ ତ ମୋର ଏମିତି ମନ ଦୁଃଖ ଅଛି, ତମେ ମୋର ଆହୁରି ମନ ଦୁଃଖ କରୁଛ। ତୁ ଦୁଃଖରେ ଅଛୁ ତୋ ଚିନ୍ତାଧାରା ପାଇଁ। ତୁ ଯୋଉ ପର୍ଯ୍ୟନ୍ତ ତୋ ଚିନ୍ତାଧାରା ନ ବଦଳେଇଛୁ, ତୋ ବାପା ଘର କି ଶାଶୁ ଘର ସେମିତି ଦୁଃଖରେ ହିଁ ରହିବୁ।